ବଢ଼ିଲା ତ୍ରୈମାସିକ ଅଭିବୃଦ୍ଧି ହାର। ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 13.5% ବୃଦ୍ଧି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ହେଲା ତଥ୍ୟ। କୋଭିଡ ପରେ ଅର୍ଥବ୍ୟବସ୍ଥାରେ ଆସିଛି ବଡ଼ ସୁଧାର। ବଢ଼ିଲା ଦେଶର ତ୍ରୈମାସିକ ଅଭିବୃଦ୍ଧି ହାର। ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 13.5% ବୃଦ୍ଧି ହୋଇଛି। ଏପ୍ରିଲ, ମେ ଓ ଜୁନରେ ଅଭିବୃଦ୍ଧି ହାର ଦ୍ରୁତ ହୋଇଛି। ଏନେଇ ସରକାରୀ ତଥ୍ୟ ପ୍ରକାଶ କରାଯାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲରୁ ଜୁନ 2021-22 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତି 20.1% ବୃଦ୍ଧି ପାଇଛି। ମୋଟ ଘରୋଇ ଉତ୍ପାଦ ଜୁଲାଇରୁ ସେପ୍ଟେମ୍ବର 2021-21 8.4%, ଅକ୍ଟୋବରରୁ ଡିସେମ୍ବର 2021-21 5.4% ଏବଂ ଜାନୁଆରୀରୁ ମାର୍ଚ୍ଚ 2022-22 4.1% ବୃଦ୍ଧି ପାଇଛି। ପୂର୍ବ ବର୍ଷ ସମାନ ଅବଧିରେ 20.1%ର ଅଭିବୃଦ୍ଧି ହୋଇଥିଲା, କିନ୍ତୁ ଏଥିରେ ଲୋ ବେସ୍ର ବଡ଼ ଭୂମିକା ରହିଥିଲା। 2020-21 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ କୋଭିଡ ଲକଡାଉନ୍ ଯୋଗୁଁ ଅର୍ଥନୀତିରେ 23.8%ର ହ୍ରାସ ଘଟିଥିଲା। ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ GDP ଅଭିବୃଦ୍ଧି ମାତ୍ର 4.1% ରହିଥିଲା, କିନ୍ତୁ ଜୁନ୍ ତ୍ରୈମାସରେ GDP ଗ୍ରୋଥ୍ ବଢ଼ିବା ପଛରେ ଲୋ ବେସ୍ ସହ ଆର୍ଥିକ ଗତିବିଧି ଗତିଶୀଳ ହେବା ପ୍ରମୁଖ କାରଣ ରହିଛି। ତେବେ 13.5%ର ବିକାଶ ହାର ଭାରତୀୟ ଅର୍ଥନୀତିର ଦ୍ୱିତୀୟର ସବୁଠୁ ବଡ଼ ଅଭିବୃଦ୍ଧି। ଏହା ପୂର୍ବକୁ ଗତ ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସରେ GDP ବିକାଶ ହାର 20.1% ରହିଥିଲା। ଏହିପରି ଭାରତ ଦୁନିଆରେ ସବୁଠୁ ଦ୍ରୁତ ଗତିରେ ବିକାଶ କରୁଥିବା ଅର୍ଥନୀତି ହୋଇପାରିଛି। କୋଭିଡ ପରେ ଅର୍ଥବ୍ୟବସ୍ଥାରେ ଏଭଳି ବଡ଼ ସୁଧାର ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।